ଟେକ୍ନୋଲୋଜି ତ ସବୁବେଳେ ଡବଲ୍ ଏଡ୍ ସୋର୍ଡ଼ ସମସ୍ତେ କୁହନ୍ତି, ତ ସ୍ମାର୍ଟଫୋନ୍ର ୟୁଜ୍ ଆପଣ ପଜିଟିଭ୍ ଏଣ୍ଡ୍ରେ କରିବେ କିମ୍ବା ନେଗେଟିଭ୍ରେ କରିବେ ସେ ଜିନିଷ ତ ଆପଣଙ୍କର ଇଣ୍ଟେଣ୍ଟ ଆଉ ଡିଟର୍ମିନେସନ୍ ଉପରେ ଡିପେଣ୍ଡ କରୁଛି। ଆଉ ଯିଏ ବି ମାନେ କୌଣସି ଜବ୍ରେ ଥାଇକି ପ୍ରିପେୟାର୍ କରୁଛନ୍ତି ସେମାନଙ୍କ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କୁ ଦରକାର କ'ଣ, ସେଲ୍ଫ ମୋଟିଭେସନ୍ ଆଉ ଡିଟର୍ମିନେସନ୍। ଯଦି ସେଇ ଦୁଇଟା ଅଛି, ଦେଖନ୍ତୁ କୌଣସି ଏମିତି ମେଟେରିଆଲ୍ ନାହିଁ ଯେଉଁ ଜିନିଷ ଅନ୍ଲାଇନ୍ରେ ଆଜି ଡେଟ୍ରେ ଆଭେଲେବୁଲ୍ ନାହିଁ, ତ ସେ ସ୍ମାର୍ଟଫୋନ୍କୁ ଆପଣ ପଜିଟିଭ୍ ୱେରେ ଯଦି ୟୁଜ୍ କରିବେ ଦେନ୍ ଇଭେନ୍ ଅଫିସ୍ ଟାଇମ୍ରେ ମଧ୍ୟ ଆପଣ କିଛି ସମୟ ଦେଇପାରିବେ ଯେଉଁଟାକି ଆପଣ ପ୍ରିପେରେସନ୍ରେ ଇନପୁଟ୍ ଦେବ ରାଦର ଦେନ୍ କି ଆପଣ ସେଇଟାକୁ ନେଗେଟିଭ୍ରେ ଦେଖିବେ। ଯେମିତି ଦେଖିବା ଏବେ ବହୁତ ସାରା ଅଫ୍ଲାଇନ୍ କୋଚିଂ ସେଣ୍ଟର୍ ମଧ୍ୟ ଅଛି, କିନ୍ତୁ ଆପଣ ଅନ୍ଲାଇନ୍ ହିଁ କିଛିଟା ଟାଇମ୍ ଦେଉଥିଲେ, କଳିଙ୍ଗ ଆଇଏସ୍ରେ ପ୍ରିପେୟାର୍ କରୁଥିଲେ, ଏଇଟା ଆପଣଙ୍କୁ କେତେ ଡିଫିକଲ୍ଟ ହେଇଥିଲା ନା ସପୋର୍ଟ କରିଥିଲା? ନିଶ୍ଚୟ ମ୍ୟାଡ଼ାମ, ଯେତେ ପର୍ଯ୍ୟନ୍ତ ମୋର ପ୍ରିପେରେସନ୍ କଥା ରହିଥିଲା, ମୁଁ ମୋତେ GS ର ପ୍ରିପେରେସନ୍ରେ ବହୁତ ହେଲ୍ପ କରିଥିଲା କଳିଙ୍ଗ ଆଇଏସ୍ଟା, ବିକଜ୍ ଆମେ ଯେଉଁ ଷ୍ଟ୍ରକ୍ଚରାଲ୍ ୱେର ରିପ୍ରେଜେଣ୍ଟେସନ୍ ଥିଲା, ଯେଉଁ ଜିନିଷଟା ମୁଁ କରିପାରିନଥିଲି ଆ ପୂର୍ବଥର, ସେ ଜିନିଷଟା ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ତ ଓବିଅସ୍ଲି ମୁଁ ମାନେ ଏମିତି ନାହିଁ ଯେ ବିନା ପ୍ରିପେରେସନ୍ରେ କେହି କରିପାରିବେନି, ସମସ୍ତେ କରିପାରିବେ, କିନ୍ତୁ ଯେଉଁ ଗୋଟେ ଆପଣଙ୍କୁ ଯେଉଁ ସପୋର୍ଟ ମିଳିଯାଏ, ଗୋଟେ ଗୋଟେ ଷ୍ଟ୍ରକ୍ଚର୍ ମିଳିଯାଏ, ସେଇ ଜିନିଷଟା ଆପଣଙ୍କ ପ୍ରିପେରେସନ୍କୁ କେଉଁଟା କେଉଁଠି ଇଜି କରିଦିଏ। ଫର୍ ଏକ୍ଜାମ୍ପଲ୍ ମୁଁ ଯେ ମୋ କେସ୍ କରିବି, ଯେତେବେଳେ ମୁଁ ୱାର୍କିଂ ଥିଲି, ମୋ ପାଇଁ ସେଇ ଜିନିଷଟା ଡିଫିକଲ୍ଟ ଥିଲା, ତ ଯେଉଁ ସପୋର୍ଟ ମୋତେ ସେଇ ଜିନିଷଟା ମିଳିପାରିଥିଲା ଅନ୍ଲାଇନ୍ ପ୍ଲାଟଫର୍ମରୁ, ଇଟ୍ ମେକ୍ସ ମାଇ ଜର୍ନି ଲିଟିଲ୍ ଇଜି। ଓଏସ୍ ହେବାର ଇଚ୍ଛାଟା ମ୍ୟାଡ଼ାମ୍, ଯଦି ମୁଁ ସତ କଥା କହିବାକୁ ଯିବି ତ ଇଟ୍ ଲିଟିଲ୍ ସିମ୍ସ ଲିଟିଲ୍ ଫନି। ଆକ୍ଚୁଆଲି ପ୍ରିପେରେସନ୍ର ଇଚ୍ଛାଟା ଆସିଥିଲା ବିକଜ୍ ଅଫ୍ ମାଇ ଫିଆନ୍ସେ, ଇଫ୍ ଆଇ ଆଲ୍ ନଟ୍ ଲାଇକ୍ ଫିଆନ୍ସେ, ବଟ୍ ୱି ମେଟ୍ ଟୁଗେଦର୍ ଦେନ୍ ଫାଇନାଲି ୱି ଡିସାଇଡେଡ୍ ଓକେ ୱିଲ୍ ଷ୍ଟାର୍ଟ ଆୱାର ଜର୍ନି ଇଫ୍ ଓନ୍ଲି ୱିଲ୍ ବି ଇନ୍ ଟୁ ଦ ସେମ୍ ସର୍ଭିସ୍। ତ ଏଇଠୁ ଇଚ୍ଛା ଆସିଥିଲା ମୁଁ କରିବି ପ୍ରିପେରେସନ୍ଟା। ମ୍ୟାଡ଼ାମ୍ ଖୁସି ତ ବହୁତ ଲାଗୁଛି, କିନ୍ତୁ ଦୁଃଖ ବି ଅଛି ଏଇଥିପାଇଁ, ବିକଜ୍ ଆମେ ଦୁଇ ଜଣ ସାଥିରେ ପ୍ରିପେୟାର କରୁଥିଲୁ, କିନ୍ତୁ ମୋର ହେଇଛି ତା'ର ହେଇନି, ତ ସେଇ ଦୁଃଖଟା ତ ଅଛି ନିଶ୍ଚୟ। ଆଉ ରହିଲା ଶ୍ରେୟ କାହାକୁ ଦେବି, ତ ଏଇ ଯେଉଁ ଜର୍ନିଟା ତ ଷ୍ଟାର୍ଟ ହେଇଥିଲା ଓବିଅସ୍ଲି ତା ପାଇଁ। ଆଉ ରହିଲା ବାକି ଯଦି ସପୋର୍ଟ କହିବା, ମୋ ମମିଙ୍କର ବହୁତ ବଡ଼ ସପୋର୍ଟ ଥିଲା, ବାପା ସପୋର୍ଟ କରିଥିଲେ, ମୋ ଭାଇ ଭାଉଜ, ଘର ଲୋକ, ମୋ ଯେଉଁ ଲାଷ୍ଟ ମୋ ଯେଉଁଠି ମାନେ ଷ୍ଟେସନ୍ ଥିଲା, ଷ୍ଟେସନ୍ର ସବୁ କୋଲିଗ୍ ମାନେ ବହୁତ ସପୋର୍ଟ କରିଥିଲେ, ଆଉ ବାକି ଗଡ୍ ଗ୍ରେସ୍। ନେକ୍ସଟ ଜେନେରେସନ୍କୁ କ'ଣ କହିବାକୁ ଚାହିଁବେ? ନିଶ୍ଚୟ ମୁଁ ଏତିକି କହିବାକୁ ଚାହିଁବି ଯେ ଯଦି ଆପଣ କୌଣସି ଆସ୍ପିରେସନ୍ ଅଛି, କେବେ ଭାବିବା କଥା ନାହିଁ ମୋ ପାଖରେ ସମୟର ଅଭାବ ଅଛି କିମ୍ବା ମୋ ବୟସ ହୋଇଗଲା ମୁଁ କରିପାରିବିନି, ସବୁ ଜିନିଷ ହୋଇପାରିବ ଯଦି ଆପଣ ଡିଟର୍ମିନେସନ୍ ଷ୍ଟ୍ରଙ୍ଗ୍ ଅଛି। ମ୍ୟାଡ଼ାମ୍ ପ୍ରଥମେ ତ ମୁଁ ଜବ୍ କରେ ମାନେ ଗୋଟେ PSU ରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ, ତ ଟାଇମ୍ ମ୍ୟାନେଜମେଣ୍ଟ ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମୋ ପାଇଁ ଥିଲା, ବିକଜ୍ ସବୁଦିନ ପ୍ରାୟ 8-9 ଘଣ୍ଟା ତ ଡ୍ୟୁଟିରେ ପଳାଏ। ଆଉ ଯେତେ ପର୍ଯ୍ୟନ୍ତ ପ୍ରିପେରେସନ୍ କଥା ରହିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ କେବଳ ଟାଇମ୍ ମ୍ୟାନେଜମେଣ୍ଟ ହିଁ ଥିଲା, ତା ଛଡ଼ା ମେଟେରିଆଲ୍ସ ହେଲା କିମ୍ବା ପ୍ରିପେରେସନ୍ର ଷ୍ଟ୍ରାଟେଜି ହେଲା, ତା ପାଇଁ ତ ଯେମିତିକି ମାନେ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ କଲିଙ୍ଗ ଆଇଏଏସ୍ର ଗୋଟେ ପାର୍ଟ ଥିଲି, ଯିଏକି ଅନ୍ଲାଇନ୍ ୱେରେ ଆମକୁ ମାନେ ପ୍ରୋଭାଇଡ଼ କରୁଥିଲେ, କିଛି ଇନପୁଟ୍ସ ଆମକୁ ଦେଉଥିଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଥିଲା ଷ୍ଟ୍ରକ୍ଚରାଲ୍ ୱେରେ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ରହିଲା ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ତା ପାଇଁ ବହୁତ ବଡ଼ ହେଲ୍ପ ଥିଲା ମୋ ମାଆଙ୍କର, ସେ ମାନେ ଅଲମୋଷ୍ଟ 1 ଇୟର୍ ମୋ ପାଖରେ ଥିଲେ, ବିକଜ୍ ପ୍ରିପେରେସନ୍ ପୁଣି ଫୁଡ଼୍ ମ୍ୟାନେଜମେଣ୍ଟ ୱାଜ୍ ଡିଫିକଲ୍ଟ ଫର୍ ମି।